ସୁପ୍ରଭାତ ଶ୍ରୋତା ବନ୍ଧୁ, ଆଜିର ପ୍ରସଙ୍ଗ ଖ୍ରୀଷ୍ଟଙ୍କଠାରେ ରୁହନ୍ତୁ। ଆମେ ଆଜିର ମନୋନୀତ ଶାସ୍ତ୍ରାଂଶ କଲସୀୟ ମଣ୍ଡଳୀକୁ ସାଧୁ ପାଉଲଙ୍କ ପତ୍ର 2 ପର୍ବ 6 ପଦ। ଅତଏବ ଖ୍ରୀଷ୍ଟ ଯୀଶୁଙ୍କୁ ପ୍ରଭୁ ବୋଲି ଯେପରି ଗ୍ରହଣ କରିଅଛ, ତଦନୁସାରେ ତାହାଙ୍କ ସହଭାଗିତାରେ ଆଚରଣ କର। ଆମେନ୍। ଉପରୋକ୍ତ ବାକ୍ୟରେ ସାଧୁ ପାଉଲଙ୍କର ଏହି ଆଶ୍ଚର୍ଯ୍ୟଜନକ ଉପସ୍ଥାପନାକୁ ସମୀକ୍ଷା କରିବା ପୂର୍ବରୁ ଆସୁ ଆମେ ମାନେ କଲସୀୟ ମଣ୍ଡଳୀକୁ ସାଧୁ ପାଉଲଙ୍କର ଅନ୍ୟ ଏକ ବାକ୍ୟ ପଢ଼ିବା, 2 ପର୍ବ 20 ପଦର ବାକ୍ୟ। ତୁମେମାନେ ଯଦି ଖ୍ରୀଷ୍ଟଙ୍କ ସହିତ ଜଗତର ପ୍ରାଥମିକ ଶିକ୍ଷା ପ୍ରତି ମୃତ ହୋଇଅଛ। ସାଧୁ ପାଉଲଙ୍କର ଏହି ଆଶ୍ଚର୍ଯ୍ୟଜନକ ଉପସ୍ଥାପନାକୁ ନିରୀକ୍ଷଣ କରନ୍ତୁ। ସେ କୁହନ୍ତି, ଖ୍ରୀଷ୍ଟ ବିଶ୍ୱାସୀ ବା ବିଶ୍ୱାସିନୀ ସାଧାରଣ ଜୀବନରେ ଏହି ଜଗତରେ ରୁହନ୍ତି ନାହିଁ। ତାହେଲେ ସେମାନେ କେଉଁଠାରେ ରୁହନ୍ତି? ସେମାନେ ଖ୍ରୀଷ୍ଟଙ୍କଠାରେ ରୁହନ୍ତି। ହାଲେଲୁୟା। ଯିଏ ନୂତନ ଜନ୍ମ ପ୍ରାପ୍ତ ହୁଏ, ଖ୍ରୀଷ୍ଟ ତାହାର ଗୃହ ଏବଂ ନୂତନ ପରିବେଶ ହୋଇଯାଆନ୍ତି। ଆମେନ୍। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 17 ପଦରେ ସାଧୁ ପାଉଲ ଲେଖନ୍ତି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ନୂତନ ବିଷୟ ସବୁ ହୋଇଅଛି। ଆମେନ୍, ହାଲେଲୁୟା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣ ଏହି ଜଗତର ବିଷୟରେ କୌଣସି ପ୍ରକାରେ ପ୍ରଭାବିତ ଓ ଶାସିତ ହେବେ ନାହିଁ, କାରଣ ଆପଣ ଏକ ଭିନ୍ନ ପରିବେଶରେ ରହୁଅଛନ୍ତି। ପ୍ରେଜ୍ ଦ ଲର୍ଡ। ସେହି ପରିବେଶରେ ସବୁ କିଛି ସିଦ୍ଧ। ସେଠାରେ କୌଣସି ବିଫଳତା, ଦୁର୍ବଳତା, ପତନ, ଅସୁସ୍ଥତା, ଦାରିଦ୍ର୍ୟତା ବା କୌଣସି ଅନ୍ଧକାରର ବିଷୟ ନାହିଁ। ଆମେନ୍। କେବଳ ପ୍ରଭୁଙ୍କର ମହିମା ଓ ଧାର୍ମିକତା ରହିଅଛି। ପ୍ରେଜ୍ ଦ ଲର୍ଡ। ଅତଏବ ଖ୍ରୀଷ୍ଟ ଯୀଶୁଙ୍କୁ ପ୍ରଭୁ ବୋଲି ଯେପରି ଗ୍ରହଣ କରିଅଛ, ତଦନୁସାରେ ତାହାଙ୍କ ସହଭାଗିତାରେ ଆଚରଣ କର। ଆମେନ୍। ବର୍ତ୍ତମାନ ଆପଣ ବୁଝିପାରିବେ ଯେ ଆମେ ମୂଳ ପଦରେ କ'ଣ ପଢ଼ିଥିଲୁ। ଖ୍ରୀଷ୍ଟଙ୍କଠାରେ ବଞ୍ଚିବା ଅର୍ଥାତ୍ ଏହି ଜଗତରେ ସମସ୍ତ ପରିବେଶ ଉପରେ କର୍ତ୍ତୃତ୍ୱ କରିବା ଏବଂ ଢାଲ ସ୍ୱରୂପ ଉତ୍ତମ ପୋଷଣ ଏବଂ ଈଶ୍ୱରୀୟ ଶକ୍ତି ଦ୍ୱାରା ସୁରକ୍ଷିତ ହୋଇ ଜୀବନ କାଟିବା। ଆମେନ୍। ଈଶ୍ୱର ଆପଣଙ୍କୁ ଆଜିର ବାକ୍ୟ ଦ୍ୱାରା ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ସ୍ୱୀକାରୋକ୍ତିର ସମୟ ମଧ୍ୟକୁ ଯିବା, ସ୍ୱୀକାରୋକ୍ତି କରିବା। ମୋ ପଛେ ପଛେ ଆପଣ ଏହି ସ୍ୱୀକାରୋକ୍ତି କରନ୍ତୁ। ଖ୍ରୀଷ୍ଟ ମୋହର ଗୃହ, ମୋହର ଜୀବନ ଓ ମୋହର ସବୁ କିଛି ଅଟନ୍ତି। ତାହାଙ୍କଠାରେ ମୁଁ ବଞ୍ଚିଅଛି ଓ ତାହାଙ୍କଠାରେ ମୁଁ ଅବସ୍ଥାପିତ ହୋଇ ତାହାଙ୍କ ମହିମା ମୁଁ ଦେଖେ, ପ୍ରାପ୍ତ ହୋଇଥାଏ ଏବଂ ଅନୁଭବ ମଧ୍ୟ କରିଥାଏ। ମୁଁ କୌଣସି ପରିସ୍ଥିତିର ବଶବର୍ତ୍ତୀ ନୁହେଁ, ବରଂ ମୁଁ ରାଜତ୍ୱ କରି ଖ୍ରୀଷ୍ଟଙ୍କ ମହିମା ଓ ଧାର୍ମିକତା ପ୍ରକାଶ କରୁଅଛି। ଯୀଶୁଙ୍କ ନାମରେ ଆମେ। ଅତିରିକ୍ତ ଅଧ୍ୟୟନ ନିମନ୍ତେ ଆପଣ ପାଠ କରନ୍ତୁ ରୋମିଓ ମଣ୍ଡଳୀ ନିକଟକୁ ସାଧୁ ପାଉଲଙ୍କ ପତ୍ର 8 ପର୍ବ 1 ପଦ ଏବଂ 6 ପଦ, ପୁଣି ଫିଲିପିୟ ମଣ୍ଡଳୀ ନିକଟକୁ ସାଧୁ ପାଉଲଙ୍କ ପତ୍ର 3 ପର୍ବ 20 ଏବଂ 21 ପଦ। ଈଶ୍ୱର ଆପଣଙ୍କୁ ଆଜି ଦିନରେ ବିଶେଷ ଭାବରେ ଆଶୀର୍ବାଦ କରିବା ସହିତ ଆଜିର ବାକ୍ୟ ଖ୍ରୀଷ୍ଟଙ୍କଠାରେ ରହିବା ନିମନ୍ତେ ପ୍ରଭୁ ଆପଣଙ୍କୁ ସାହାଯ୍ୟ, ଉପକାର ଏବଂ ଅନୁଗ୍ରହ ପ୍ରଦାନ କରନ୍ତୁ। ଆମେନ୍।